ୟା ପରେ ଯେଉଁ ଭିଡ଼ିଓଟି ଥିଲା, ସେଇଟା ହେଲା ମୃତ୍ତିକାର ପରୀକ୍ଷା କେନ୍ଦ୍ର ବିଷୟରେ। ଆଉ ଏବେ ମୁଁ ନମୁନା ମାଟିର ବିବରଣୀ, ନମୁନା ମାଟିର ସଂଗ୍ରହ ପ୍ରଣାଳୀ କେମିତି କରିବେ, ନମୁନା ମାଟି ସଂଗ୍ରହ ପାଇଁ ଆବଶ୍ୟକତା ଉପକରଣ କ'ଣ କ'ଣ ହେବ ଓ ନମୁନା ଏକକ ନିରୂପଣ ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିବ, ତାହା ଏବେ ମୁଁ କହିବାକୁ ଯାଉଛି। ନମୁନା ମାଟିର ବିବରଣୀ ହେଉଛି, ନମୁନା ମାଟି ସହିତ ଏକ ବିବରଣୀ ପତ୍ରିକା କିମ୍ବା ଏକ ସାଦା କାଗଜରେ ବିବରଣୀ ଲେଖି ପଠାଯାଏ। ଏହା ଉକ୍ତ ମାଟିର ପରିଚୟ ଦିଏ। ଏଥିରେ ଚାଷୀର ନାମ, ଠିକଣା, ମୃତ୍ତିକା ସଂଗ୍ରହ ତାରିଖ, ଜୀବ ଜମିର ପ୍ରତ୍ୟେକ ବିବରଣୀ ଯଥା ଖାତା ଖସଡ଼ାର କ୍ରମାଙ୍କ, ଜମିର ପରିମାଣ, ଜମିର କିସମ ଯଥା ଖାଲ, ଢିପ ବା ମାଧ୍ୟମ, ବିଗତ 21 ବର୍ଷର ଚାଷ କରାଯାଇଥିବା ଫସଲର ନାମ, କେତେ ଓ କେଉଁ ପ୍ରକାର ଖତ ସାର ପ୍ରୟୋଗ କରାଯାଇଥିଲା, ସବୁଜ ସାର ପ୍ରୟୋଗ ହେଉଥିଲା କି ନାହିଁ, ଆସନ୍ତା ବର୍ଷ କେଉଁ ଫସଲ ହେବ ଇତ୍ୟାଦି ଲେଖାଯାଇଥାଏ। ଏହାର ଦୁଇ କିତା ନକଲ କରି ଗୋଟିଏ ପରୀକ୍ଷାଗାରକୁ ପଠାଯାଏ ଓ ଅନ୍ୟଟି ଚାଷୀ ନିଜ ପାଖରେ ରଖିଥାଏ। ଏମିତି ହୁଏ ନମୁନା ମାଟିର ବିବରଣୀଟା। ତାପରେ ନମୁନା ମାଟିର ସଂଗ୍ରହ ବିଷୟରେ ଟିକେ କହିବି। ଜମିରୁ ସଂଗୃହୀତ ହୋଇ ଯେଉଁ ମାଟି ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯାଏ, ତାହାକୁ ନମୁନା ମାଟି କୁହାଯାଏ। ପରୀକ୍ଷା ପାଇଁ ମୃତ୍ତିକା ସଂଗ୍ରହର ପ୍ରଣାଳୀ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ନମୁନା ମାଟି ଠିକ୍ ରୂପରେ ସଂଗ୍ରହ କରା ନଯାଏ, ତେବେ ପରୀକ୍ଷା ଫଳରୁ ସାର ଅନୁମୋଦନ ଭୁଲ ହୋଇଥାଏ। କାରଣ ପରୀକ୍ଷା ପାଇଁ 1 ଏକର ଜମିର, ଅର୍ଥାତ୍ 8 ଗୁଣନ 10,000 କିଲୋଗ୍ରାମ ଚାଷ ଯୋଗ୍ୟ ମାଟିରୁ ମାତ୍ର 1ରୁ 10 ଗ୍ରାମ ଆବଶ୍ୟକ ହୁଏ। ତେଣୁ ନମୁନା ମାଟି ଏହି ହେବା ଦରକାର, ଯାହାକି ତାହା ସେହି ଜମିର ପ୍ରକୃତି ଉପସ୍ଥାପକ ହେବ। ତାପରେ ନମୁନା ମାଟିର ସଂଗ୍ରହ ପାଇଁ ଆବଶ୍ୟକ ଉପକରଣ ହେଉଛି ଫାଉଡ଼ା, ଖୁରୁପି, ସ୍କେଲ୍, ବାଲ୍ଟିନ୍, ପଲିଥିନ୍ ସିଟ୍, ମାଟି ସଂଗ୍ରହ ନଳୀ, ମାଟି ସଂଗ୍ରହ ଭଅଁର। ନମୁନା ଏକକ ନିରୂପଣ ବିଷୟରେ ଟିକେ କହିବି। ନମୁନା ସଂଗ୍ରହ କରିବା ପୂର୍ବରୁ ପ୍ରଥମେ ନମୁନା ଏକକ ସ୍ଥିର କରିବା ଉଚିତ। ଯେଉଁ ଗୁଡ଼ିକ ଉଚ୍ଚତା, ମାଟି ରଙ୍ଗ, ବ୍ୟବହାର କରାଯାଉଥିବା ଖତ ସାର ପରିମାଣ ଓ ଚାଷ କରାଯାଉଥିବା ଫସଲ ଏକ ପ୍ରକାର ହୋଇଥିବା, ସେହି ଜମିକୁ ନମୁନା ଏକକ ବୋଲି ଧରାଯାଏ। ସେହି ନମୁନା ଏକକର କ୍ଷେତ୍ରଫଳ 5 ଏକର କିମ୍ବା 2 ହେକ୍ଟର ଠାରୁ ଅଧିକ ହେବା ଉଚିତ ନୁହେଁ। ଏକର ପ୍ରତି କମରେ ଜମିର 15 କିଗ୍ରାମ 10ଟି ସ୍ଥାନରୁ ନମୁନା ମାଟି ସଂଗ୍ରହ କରି ସେଗୁଡ଼ିକୁ ମିଶାଇ ମିଶ୍ରିତ ନମୁନା କରାଯାଏ। ନମୁନା ଏକକର କ୍ଷେତ୍ରଫଳ ଅଧା ଏକକରୁ କମ୍ ହେଲେ ଅତି କମରେ 5ରୁ 8ଟି ଜାଗାରୁ ନମୁନା ମାଟି ନେଇ ମିଶ୍ରିତ ନମୁନା ପ୍ରସ୍ତୁତ କରାଯାଏ। ତାପରେ ନମୁନା ମାଟିର ସଂଗ୍ରହର ପ୍ରଣାଳୀ ବିଷୟରେ ଟିକେ କହିବି। ନମୁନା ଏକକ ସ୍ଥିର କରିସାରିବା ପରେ ଆବଶ୍ୟକ ଉପକରଣ ସହ ଜମି ମଧ୍ୟରେ ଅଙ୍କାବଙ୍କା ରାସ୍ତାରେ ଏନ୍ କିମ୍ବା ଜେଡ଼୍ ଆକାରରେ ଚାଲି ଚାଲି ଯାଇ ନମୁନା ସ୍ଥାନ ନିର୍ଣ୍ଣୟ କରି ନମୁନା ମାଟି ସଂଗ୍ରହ କରାଯାଏ। ନମୁନା ଏକକର ଚିହ୍ନିତ ଜାଗାରେ ପଡ଼ିଥାଏ ଅଳିଆ, ପତ୍ର, କୁଟା, କାଠି, ଘାସ, ଡାଳ, ପତ୍ର ଇତ୍ୟାଦିକୁ ଫାଉଡ଼ା ସାହାଯ୍ୟରେ ସଫା କରିଦିଆଯାଏ। ସେହି ଜାଗାରେ ଫାଉଡ଼ାର 6 ଇଞ୍ଚ କିମ୍ବା 15 ସେଣ୍ଟିମିଟର ଗଭୀରରେ ଭି ଆକାରରେ ଗାତ ଖେଳାଯାଏ। ଗାତ ଭିତରୁ ସବୁ ମାଟି ବାହାର କରି ଦିଆଯାଏ। ଏହି ଉପାୟରେ ସାଧାରଣ ଫସଲ ପାଇଁ ପ୍ରତ୍ୟେକ ଜାଗାରୁ 750 ଗ୍ରାମରୁ 1 କିଲୋଗ୍ରାମ ଓଜନର ମାଟି ସଂଗ୍ରହ କରି ବାଲ୍ଟିରେ ରଖାଯାଏ। ସ୍ଥଳ ବିଶେଷରେ ଫଳ ଚାଷ ଓ ଜଙ୍ଗଲ ଚାଷ କ୍ଷେତ୍ରରେ ନମୁନା ମାଟି ମଧ୍ୟ 1 ମିଟର ଗଭୀରରୁ ସଂଗ୍ରହ କରାଯାଏ।